ହାଇ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ଭଲ ଥିବେ। ଆଜି ଆମେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀର ପ୍ରଥମ ପଦ୍ୟ, ଯେଉଁଟାକି ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି କବି। ଆଜି ଆମେ ବର୍ଷା କବିତାଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆମେ ଫାଷ୍ଟ ପଢ଼ିଦେବା, ତାପରେ ଏହାର ସରଳାର୍ଥକୁ ଆମେ ବୁଝିବା। ଠିକ୍ ଅଛି, ଚାଲ ଆରମ୍ଭ କରିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରଷି। ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଜିତି, ତପସ୍ୱୀ ଜନଙ୍କର ମତି। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏବେ ଆମେ ୟାର ସରଳ ଅର୍ଥକୁ ଆମେ ବୁଝିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଗ୍ରୀଷ୍ମକାଳ ଗଲା ଆଉ ବର୍ଷା ଋତୁଟି ଆସିଗଲା। କ'ଣ ଆମର 6ଟି ଋତୁ ଥାଏ, 12ଟି ମାସ ଥାଏ। ପ୍ରତ୍ୟେକ 2 ମାସରେ ଗୋଟିଏ ଋତୁ ହେଇଥାଏ। ଗ୍ରୀଷ୍ମ ଋତୁ ପରେ ଆମର ବର୍ଷା ଋତୁ ଆସିଥାଏ। କବି ଏଠାରେ ବର୍ଣ୍ଣନା କରିଛନ୍ତି, ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରବେଶ କଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର କହିଲେ ସବୁ ଋତୁଙ୍କ ଠାରୁ ବର୍ଷା ଋତୁ ହେଉଛି ଶ୍ରେଷ୍ଠ, ଯେଉଁ ଋତୁରେ କି ଆମେ ଶସ୍ୟ ସମ୍ପଦକୁ ପୃଥିବୀରେ ସବୁଜ ରୂପେ ପାଇପାରିବା। ବହୁତ ସୁନ୍ଦର ଭାବେ ସବୁଆଡ଼େ ଘଞ୍ଚ ଜଙ୍ଗଲ ଥାଏ, ସବୁଆଡ଼େ ଶସ୍ୟ ସମ୍ପଦ ଗୁଡ଼ା ଥାଏ। ଆମେ ସେଇ ବର୍ଷା ମାସରେ ଧାନ ବି ରୋଇଥାଉ, ବିଭିନ୍ନ ପ୍ରକାର ଫସଲ ଆମେ କରିଥାଉ। ଏଠାରେ ମଞ୍ଚପୁର କହିଲେ ପୃଥିବୀକୁ ବୁଝାଏ। ଠିକ୍ ଅଛି। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘ ମିଳିଲେ ଶୂନ୍ୟ ପଥେ। ଶୂନ୍ୟ ପଥ କହିଲେ କାହାକୁ ବୁଝାଏ ପିଲେ? ଶୂନ୍ୟ ପଥ କହିଲେ ଏଠିରେ ଆକାଶକୁ ବୁଝାଏ। ଆକାଶ ଆମକୁ ପାଉ କି ନାହିଁ ନା, ଆକାଶଟା ଶୂନ୍ୟ। ସେଥିପାଇଁ କବି ଏଠାରେ ଆକାଶକୁ ଶୂନ୍ୟ ପଥ ବୋଲି କହିଛନ୍ତି। ଶୂନ୍ୟ ପଥେ ମେଘ ଗୁଡ଼ା କେଉଁଠି ମିଳିତ ହେଲେ? ଆକାଶରେ। ବିଜୁଳି ଶବଦ ସଙ୍ଗେ, ବିଜୁଳି ଘଡ଼ଘଡ଼ି ସବୁ କ'ଣ ଆକାଶରେ ମିଳିତ ହେଇଗଲେ ବର୍ଷା ହେବ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ମହି କହିଲେ ପୃଥିବୀକୁ କହେ। ଏଠାରେ ପୃଥିବୀର ଶବ୍ଦ ଆମେ କେତେଟା ପାଇଲେ? ମହି ଗୋଟିଏ, ମଞ୍ଚପୁର ଗୋଟିଏ ପାଇଲେ। ହେଲା, ମହି କହିଲେ ପୃଥିବୀକୁ ବୁଝାଏ। ପୃଥିବୀର ଦୁଃଖକୁ ଦେଖି ଜଳ ବର୍ଷା ରୂପରେ ପୃଥିବୀକୁ ଛାଡ଼ିଲା। ଘୋର ଶବଦେ ମେଘମାଳ, ଗର୍ଜନ ବରଷନ୍ତି ଜଳ। ଗର୍ଜନ କହିଲେ ଗର୍ଜନ କରିକି, ଘୋର ଶବ୍ଦରେ, ଜୋର ଶବ୍ଦରେ ମେଘ ଗୁଡ଼ା ବାଟି ହେଇକି କ'ଣ ଗର୍ଜନ କରିକି ପୃଥିବୀକୁ ଜଳ ବର୍ଷା କରାଉଛି, ତାକି ଆମେ ପୃଥିବୀରେ ଶସ୍ୟ ସମ୍ପଦ ପାଇପାରିବା। ହେଲା, ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରଷି। ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ପ୍ରାଣୀ ଜୀବନ ଜଳରାଶି କହିଲେ ପ୍ରାଣୀମାନଙ୍କର ଜୀବନ କ'ଣ ନା ଜଳ। ଜଳ ନଥିଲେ ଆମେ ବଞ୍ଚିପାରିବା କି? ପାଣି ନ ପିଇକି ରହିପାରିବ ନାହିଁ ନା। ତେଣୁ ଆମେମାନେ ପ୍ରାଣୀମାନଙ୍କର ଜୀବନ ହେଉଛି ଜଳରାଶି, ଏଠାରେ କବି କହିଛନ୍ତି। କରୁଣା ଚିତ୍ତରେ, କରୁଣା ଚିତ୍ତରେ, ଚିତ୍ତରେ କହିଲେ ମନରେ, କରୁଣା ମନରେ ପୃଥିବୀକୁ ସେ ବର୍ଷାଇଲେ। କିଏ? ଜଳ ବର୍ଷା ହେଲା ପୃଥିବୀରେ। ପୃଥିବୀର ବି ତେଜ ଗ୍ରାସେ। ଗ୍ରାସେ କହିଲେ ଏଠାରେ ପ୍ରଭା ବଢ଼େ। ହେଲା, ରବି ମାନେ ସୂର୍ଯ୍ୟ, ତେଜ କିରଣ, ସୂର୍ଯ୍ୟଙ୍କ କିରଣରେ ପୃଥିବୀରେ କ'ଣ, ସୂର୍ଯ୍ୟଙ୍କ କିରଣ ପ୍ରଭାବରେ ପୃଥିବୀରେ ଗରମ ଉତ୍ତପ୍ତ ହେଇକି, ତାପିତ କହିଲେ ଉତ୍ତପ୍ତ। ହେଲା, ଅଷ୍ଟମାସେ କହିଲେ 8 ମାସ ପର୍ଯ୍ୟନ୍ତ, 8 ମାସ ପର୍ଯ୍ୟନ୍ତ ଉତ୍ତପ୍ତ ହେଇକି ରହିଥିଲା। କାହା ଦ୍ୱାରା? ସୂର୍ଯ୍ୟଙ୍କ କିରଣ ଦ୍ୱାରା ଖରା ହେଇଥିଲା ଗ୍ରୀଷ୍ମ କାଳରେ। ହେଲା, ଗ୍ରୀଷ୍ମ ଋତୁରେ ଜୋରରେ ଖରା ହେଲା, ଘୋର ଖରା ହେଲା, ଯେଉଁ ଭାବରେ କି ପୃଥିବୀଟା ଉତ୍ତପ୍ତ ହେଇକି ରହିଥିଲା। ତାପରେ ବର୍ଷା ଋତୁ ହେବାରୁ ସେ ଥଣ୍ଡା ହେଲା। ଜଳ ପାଇଲା ତୋଷ ଯେତେ ତପସ୍ୱୀ ଜନଙ୍କର ମତି, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖ ହୋଇ। କିଏ ଭୁଞ୍ଜନ୍ତି? ଭୁଞ୍ଜନ୍ତି କହିଲେ ଗ୍ରହଣ କରନ୍ତି। କିଏ ନା ପୃଥିବୀ। ହେଲା, ଜଳ ପାଇଲା ତୋଷ ଯେତେ ହେଲା, ଜଳ ପାଇଲେ ମାନେ ଯେତେବେଳେ ସେ ତପସ୍ୟା କରିଥିଲେ ତପସ୍ୱୀମାନଙ୍କ ପରି, ମୁନି ଋଷିମାନଙ୍କ ପରି ପୃଥିବୀ। ତପସ୍ୱୀ କହିଲେ ମୁନି ଋଷି, କିନ୍ତୁ କବି ଏଠାରେ ତପସ୍ୱୀ ପୃଥିବୀକୁ ବୁଝେଇଛନ୍ତି। ତପସ୍ୱୀମାନଙ୍କ ପରି ସେ ତପସ୍ୟା କରୁଥିଲେ। କେତେ ମାସ? 8 ମାସ ପର୍ଯ୍ୟନ୍ତ ତପସ୍ୟା କରିକି ରହିଥିଲେ। ଯେମିତିକି ସେ ତପସ୍ୟାର ଫଳ ପାଇଛନ୍ତି, ସେଇଭଳି ସେ ଖୁସିରେ ଭୁଞ୍ଜନ୍ତି, ଗ୍ରହଣ କରନ୍ତି ପୃଥିବୀ, ଯେମିତି ବର୍ଷା ହେଲା। ଏଠାରେ ବହୁତ ସୁନ୍ଦର ଭାବେ ଜଗନ୍ନାଥ ଦାସ କବି ବୁଝେଇଛନ୍ତି ବର୍ଷା ଋତୁକୁ ନେଇକି।